Solo voy a ସରକାରକୁ ଆଶା କରିଅଛ ସେଇକି ପଡ଼ିବ ଖୁସି।
ଏଠୁ ଚାଲି ଯାଅ। ଆମେ ତୁମକୁ ବିନତି କରୁଛୁ, ଆମକୁ ଦୟା କର, ଏଠୁ ଚାଲି ଯାଅ। ଦେଖ ଏମାନଙ୍କୁ ପାଡ଼େ ପାଡ଼େ ଆମ ହାତ, ଏମାନଙ୍କୁ ଗୋଟେ ଉପାୟ କରିବାକୁ ପଡ଼ିବ ସଖୀ। ହଁ, ଯେତେବେଳେ ତାଙ୍କର ମହାଶୟ ଏଠି ନାହାନ୍ତି, ଏଇଟା ହେଲା ଠିକ୍ ସମୟ, ଏମାନଙ୍କୁ ଆମେ ମାନେ ମୋନ ଆସିବା ପୂର୍ବରୁ ଅଛି ବମ୍ ବିସ୍ଫୋରଣ ଚାଲିଛି।